ସେପଟେ ବସି ପଡ଼ ପରି ମକଦ୍ଦମାରେ ଯେଉଁ SIT ତଦନ୍ତ କଲେ ଏବଂ ନୟାଗଡ଼ ପୋଲିସ ବି ତଦନ୍ତ କରିଥିଲେ ସେଥିରେ ଇତଲାକାରୀ ଯିଏ ପରିର ବାପା ତାଙ୍କର 164 ଧାରାରେ ତାଙ୍କର ଜମାନବନ୍ଦି ରେକର୍ଡ ହେଲା ନାହିଁ କାରଣ ଯେହେତୁ ଏଇଟା ଗୋଟେ ଧର୍ଷଣ ଏବଂ ପୋକ୍ସୋ କେସ୍ ସେଥିରେ 164 ଧାରାରେ ଭିକ୍ଟିମ୍ ପୀଡ଼ିତାଙ୍କର ଜମାନବନ୍ଦି ରେକର୍ଡ କରାଯିବା କଥା ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତାହା ଲିପିବଦ୍ଧ ହେବା କଥା 164 ଧାରା CRPC ର 164 ଧାରାରେ କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରାଗଲା ନାହିଁ ଏବଂ ଷ୍ଟେଟମେଣ୍ଟ ନ କରାଯାଇକରି ସେଥିରେ ଚାର୍ଜସିଟ୍ ଦାଖଲ କରାଗଲା ଏବଂ ଚାର୍ଜସିଟ୍ ଦାଖଲ କରାଗଲା ପରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ ତେଣୁ ପରୀର ବାପା ଏବଂ ମା ଆଜି ମାନ୍ୟବର ନୟାଗଡ଼ ଅତିରିକ୍ତ ଜିଲ୍ଲା ଦରାଜ ଏବଂ ଚିଲଡ୍ରେନ୍ କୋର୍ଟଙ୍କ ପାଖରେ ଏକ ପିଟିସନ୍ ଦାଖଲ କରିଛନ୍ତି ଏବଂ ଆଇନଜୀବୀ ଭାବରେ ମୋତେ ନିଯୁକ୍ତି କରିଛନ୍ତି ଏବଂ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ପିଟିସନ୍ ଯେତେବେଳେ ଆମେ ଶୁଣାଣି କଲୁ ସେତେବେଳେ ସରକାରଙ୍କ ପକ୍ଷରୁ ତାଙ୍କର ଓକିଲ ତାକୁ ପ୍ରତିବାଦ କଲେ ଏବଂ ସେ ପିଟିସନ୍ ଉପରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ 164 ଧାରାରେ ଯେଉଁ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଏବଂ ପ୍ରକୃତର ଦୋଷୀ ଧରା ପଡ଼ିବେ ସେଇଥିପାଇଁ 164 ଧାରାରେ ଜମାନବନ୍ଦୀ ରେକର୍ଡ କରିବା ପାଇଁ ଆଜି ପରିର ବାପା ମା' ଆଜି ମାନ୍ୟବର ଅଦାଲତଙ୍କ ପାଖରେ ତାଙ୍କ ପ୍ରାର୍ଥନା କରିଛନ୍ତି ଆଚ୍ଛା ଯେଉଁ 164ରେ ଯେଉଁ ଯିଏ ଇନଫର୍ମାଣ୍ଟ ରହିଛନ୍ତି ତାଙ୍କର ଯେତେବେଳେ ଅଭିଯୋଗ କୋର୍ଟରେ ସେମାନେ ରଖିବେ ପକ୍ଷ ରଖିବେ ଏବଂ ତାକୁ ନେଇକି କ'ଣ ପୁନଃ ତଦନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆଇନରେ ବି ପ୍ରାବଧାନ ଅଛି ଆଇନରେ ବି ପ୍ରାବଧାନ ଅଛି ଯଦି ନୂଆ ତଥ୍ୟ ଆସିଲା କିଛି ତେବେ ପୁଣି ଥରେ ତଦନ୍ତ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ଆମର ବିଶ୍ୱାସ ଅଛି ମାନ୍ୟ ଅଦାଲତଙ୍କ ଉପରେ ଯେ ଯେହେତୁ 164 ଧାରାରେ ମକଦ୍ଦମାରେ ଜମାନବନ୍ଦି ରେକର୍ଡ ନ କରାଯାଇ ଲିପିବଦ୍ଧ ନ କରାଯାଇ ଚାର୍ଜସିଟ୍ ଦାଖଲ ହୋଇଛି ମୁଁ ଭାବୁଛି ଏଇଟା ଗୋଟେ ଭୁଲ କାମ ହୋଇଛି ଏବଂ କେଉଁଠି ନା କେଉଁଠି ସତକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ମୁଦଲା ଖସିଯିବା ପାଇଁ ଏକ ଗଳା ବାଟ ତିଆରି କରାଯାଇଛି